ବୋଉ ଏମିତି ଏକ ଶବ୍ଦ ଯାହା ଶୁଣିବା ମାତ୍ରେ ମନର ସମସ୍ତ ଅବସାଦ ଦୂର ହୋଇଯାଏ, ଯାହାର ସ୍ପର୍ଶରେ ମନରେ ଶତସିଂହର ବଳ ଆସେ, ଯାହାର ପଣତ ତଳେ ଥିଲେ ଦୁନିଆର ସମସ୍ତ ଭୟ ପଛରେ ପଡ଼ିଯାଏ। କଥାରେ ଅଛି, ପୁତ୍ର କେବେ ଖରାପ ହୋଇପାରେ ସିନା, କିନ୍ତୁ ମାତା କେବେ ଖରାପ ହୁଏ ନା। କିନ୍ତୁ ଆଜିର ପଥଭ୍ରଷ୍ଟ ସମାଜରେ ବୃଦ୍ଧ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ି ରଙ୍ଗୀନ ଜୀବନ ବିତାଉଥିବା ସନ୍ତାନମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଚିନାପଡ଼ା ଗ୍ରାମର ତିନି ଭାଇ କେଶବ ନନ୍ଦ, ବାସବ ନନ୍ଦ ଓ କୈଳାସ ନନ୍ଦ। ବୋଉ ଶୋଭାରାଣୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ କରିଛନ୍ତି ସୁନ୍ଦର ଓ ସ୍ୱତନ୍ତ୍ର ଆୟୋଜନ। ଚିନାପଡ଼ା ଗ୍ରାମରେ ମାତା ଶୋଭାରାଣୀ ନନ୍ଦଙ୍କ ଗର୍ଭରୁ ପିତା କେଳୁଚରଣ ନନ୍ଦଙ୍କ ଔରସରୁ ଜନ୍ମ ହୋଇଥିଲେ ତିନି ସୁଯୋଗ୍ୟ ପୁତ୍ର କେଶବ, ବାସବ ଓ କୈଳାସ ଓ ଏକମାତ୍ର କନ୍ୟା ପ୍ରାଚୀ, ଯେଉଁମାନେ ଆଜି ପିତାମାତାଙ୍କ ଆଶୀର୍ବାଦରୁ ସମାଜରେ ପ୍ରତ୍ୟେକ ନିଜ ନିଜ ସ୍ଥାନରେ ସୁପ୍ରତିଷ୍ଠିତ। ଆଜକୁ ଠିକ୍ 2 ବର୍ଷ ତଳେ ଶୋଭାରାଣୀ ଇହଧାମ ତ୍ୟାଗ କରିଥିବା ବେଳେ ପରେ ପରେ ତାଙ୍କ ପଥ ଅନୁସରଣ କରିଥିଲେ ପିତା କେଳୁଚରଣ। ତେବେ ମାଆଙ୍କ ସ୍ମୃତିରେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଚିନାପଡ଼ା ସ୍ଥିତ ବାସଭବନରେ ଭୁରି ଭୋଜନ ଆୟୋଜନ କରିଥିବା ବେଳେ ବୋଉ ନାମକ ଏକ ପୁସ୍ତକର ଶୁଭ ଉନ୍ମୋଚନ, ସାହିତ୍ୟ ସଭା ଓ କିଛି ସାମାଜିକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲଘୁଚାପ ବର୍ଷା ଭିତରେ ବି ସ୍ୱତନ୍ତ୍ର ଆୟୋଜନ ଅତିଥିମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ସମସ୍ତ ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀମାନେ ଏଥିରେ ସହଯୋଗ ମଧ୍ୟ କରିଥିଲେ। ତିନି ଭାଇଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତିର୍ତ୍ତୋଲରୁ ଭାଗବତ ମହାନ୍ତିଙ୍କ report, news on Odia dot in.